जय जगन्नाथ सांग मैंने सकाल सकाल आम बाहरी पड़ू 6 जन सांग टिके चाह पीवा आउ आम शनिवार दिन डिसाइड कलु जे आम संडे दिन सकाल सकाल बाहरी जीवु आम नराज नराज टिके चाह फा पी टिके मौज मस्ती करी संडे टाक उपभोग करी आसबू आसला भितर आमर जहाँ सब होती ताहा मु आपण मानक मोर ए छोटिया ब्लॉग रे मु आपण मानक देखौछि। वीडियोटी भल लगिले लाइक शेयर एंड सब्सक्राइब करिवे। यहाँ हूँ आम कटकर ऐतिहासिक बालीजात्रा गेट सकाल सकाल यार दृश्यटा बहुत सुंदर देखा जाउछि। फोन देखी जाउथुवा एही दुई जण व्यक्ति होचंदी मो सान भाई प्रियम और सूर्य। प्रियम सूर्य पर ए दी जण होचंदी देवी और नाइट। रविवार पिला कौन व्यवस्था कर तुम जन्मदिन सोमवार दिन जन्मदिन ना एथर भल बारी पड़ी शुभेच्छा तुम तुमार भक्त मोर सोमवार मंगल चलो भाई मान पिला व्यवस्था करना। नराज आसला बेले पर्टिकुलर यही जगहटा ही मते बहुत बढ़िया लगे कहीं दुई पट साइड रे गछ आउ छाई थाए तो मते बहुत बढ़िया लगे। आउ कटकिया मानक पाइका तो नराज होची गोटे जन्नत। दस 12 किलोमीटर रास्ता अतिक्रम कलापर फाइनाली आम चाह दुकान पाखे पहुँचल। दीटा तो नहीं जा डब्बा खाली कर दो डब्बा कहीं रखु डब्बा खाली मैं डब्बा खाली कर देली केतरा कह दियो तापर मौसा जनक आम पाइका 6टी चाह गरम गरम चाह रेडी करदे।
ଥୁଆଇ ହେଲା ଖାଇଯା ଜୟନ୍ତ ଭାଇ ଏଠି ଗୋଟେ ଟ୍ୟାଙ୍କର ଥୁଆଇ ଚା ସହିତ ଏମିତି ଗୋଟେ ଭିଡ଼ିଓ ନେଇ ଏଡିଟ୍ କରି ଯେମିତି ତମ ଟ୍ୟାଙ୍କର ଭିତରେ ଚାଟା ପଡ଼ିବ ଏଇଟା ସୋଲାର ପ୍ୟାନେଲର ବିଷୟରେ ତାକୁ ଟିକେ କହିଦେବ ଆମର ଲାଷ୍ଟ ଟାଇମ୍ नीचे बस गए ये ओनली फैट नो कोलेस्ट्रॉल अच्छी फैट अच्छी ब्लड अच्छी फ्लेश ଅଛି ଚର୍ବି ଅଛି चर्बी अच्छी ଚର୍ବଦା ଅଛି चर्बोदा भी अच्छी ଖିଚଡ଼ା ଅଛି ଏଟା ତଳେ ଅଛି ଖିଚଡ଼ା ଅଛି ଏଟା ତଳକୁ ଅଛି ନାଡ଼ା ଫାଡ଼ା ଅଛି ନାଡ଼ା ନାଡା ଭିତରେ ଅଛି ରକ୍ତ नाड़ा भी तो रख କୋଉଠି କଣ ଗୋଟେ ପଶିପାଲ ଯାଇଥିବ କଣ ଆମେ ଡାକ୍ତର ଛେଳି ନାଡ଼ାରେ ଯୋଉ ଫୁପାଲା ହେଲେ ତାକୁ କ'ଣ ବାହାରେ ମୁଁ ସେଟା କହିପାରିବିନି ରୋ ଦେଖିଲ କ'ଣ ବାହାରେ ସେଟା ନାଇଁ ସେ ଯୋଉ ସବୁ ପାଇପଟା ତା ଦେହରୁ କ'ଣ ବାହାରେ ବିରିୟାନୀର ଲମ୍ବା ଚାଉଳ ବାହାରେ पाई सबका देखी दे ବିରିୟାନୀର ଲମ୍ବା ଚାଉଳ ଯୋଉ ଜାଗାରେ ଯୋଉ ଜାଗାରେ ପୁରା ତମେ ତାକୁ ସଫା କରି ଖାଇବ ତା ଦେହରେ କେତେ ପୋକ ଦେବେ ଭଲ ମନ୍ଦ ଦେବେ ଅଇକା ଛି କହି ଦଉଛ କାଟିଲା ବେଳେ ଦେଖିବାକୁ ଯିବା ଏଠି କହିବି ସେ ମାଛ ଗଲାରୁ ମାଛ ବେପାର ବନ୍ଦ ହେଇଛି ମୋତେ ବାଡେଇବ କହିବ ଆଉ ଆସିନାହାନ୍ତି ଚାହୁଁଛି କ'ଣ ଚା ପତି ଭାପତି ସବୁ ମିଶେଇ ଚା ପିଇବେ नहीं नहीं एडा एमती पैन गुले हल्ली ନାଇଁ ନାଇଁ ଆମକୁ ଜଗତପୁରରେ କହିଥିଲା ନା ଏମିତି ନେଇକି शॉर्ट्स टेकिला आड़िया ପୁରା ଗୋଟେ ଥରକେ ଟେକି ଦେବୁ नहीं नहीं ଜଗତପୁର ଜାଗାଟା ବି ଭଲ ଲାଗେ ପିଣ୍ଡିରେ ବସିବାକୁ ଆଉ ଏବେ ଆମର ଚା ପିଆ ସରିଗଲା ଗୁଡ଼ିକ ସରିବ ବୋଲି ମୁଁ ଚିନ୍ତା रात के एमती हल्ली के ଆଉ ଟିକେ ଇଏ ଆଣିଥିବ ମୁରୁକି ମୁରୁକି ନାହିଁ ନାଇଁ नहीं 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 अबे नहीं दे ଅଛି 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 ଯାବେ ଦେଖିକି ଆଣିବୁ ଏପଟୁକା ଏପଟୁକା ଦେଖ ଛାଡ଼ ଛାଡ଼ ହବନି ତ ମୋତେ ଦେଇଦିଅ ହବନି ଆଉ ଦେଇଦେବୁ କ'ଣ ଜାଣିହେଲାନି ଟେଷ୍ଟଟା ଦେଲୁ ଆଉ ଜାଣିଗଲାଣି ମାନନ୍ତି ପାଣି ଟିକେ ଶୋଇପଡ଼ିବୁ ଦେ ବଉରାଣ ତ ବଉରାଣ ବଉରାଣ ଦେ ଦେ ପକା ପକା ସ୍ୱାତି ହଜାର ଆଣ ରାତି ହଜାର କହିଲାଣି बकली ମା ବଡ଼ ରେଗା ମାଇର ମୋର ମିଶିକି ପଢୁଥିଲୁ ତିଗିରିଆ କଲେଜ ଡିଗ୍ରୀ କଲେଜ ନାଁ କ'ଣ କହିଲୁ ଆଠଗଡ଼ ତିଗିରିଆ କଲେଜ ନାଁ କ'ଣ କହ ମାଇଠାରେ ପଢ଼ୁଛୁ କଲେଜ ନାଁଟା କହ ତିଗିରିଆ ମହାବିଦ୍ୟାଳୟ ଡିଗ୍ରୀ ମହାବିଦ୍ୟାଳୟ ଯୋଉ ତିଗିରିଆ ବିଶ୍ୱବିଦ୍ୟାଳୟ विश्वविद्यालय ना ରେଭେନ୍ସା यूनिवर्सिटी ऊपर ପୂର୍ବରୁ ହେଇଛି ଏଇଟା ତିଗିରିଆ କଲେଜ ଅଟୋନମସ୍ ଅଟୋନମସ୍ କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟ ମହାବିଦ୍ୟାଳୟ ଆଉ ବାକି ଯୋଉ ତାଙ୍କ ମାଇଙ୍କ ନାଁ କ'ଣ ମାଇନା ପା ରାଜି राजी ना गजी ନା ରାଜମା ଜୟ ଦେଇ ବୋଉ ନାଉଛି ରାଜା ମୁଁ ଯାଇଥିଲି ମୁଁ କହିଲା ରାଜି କ'ଣ ହ୍ୟାଲୋ ରାଜି ଭଲ ନା ରାଜି ସିଏ ଆମର ସେ ରାଜି ବେଲି ସେ ଉତ୍ତମ ମହାନ୍ତିକି ରାଜି ହେଇକି ବାହା ରାଜି ପା ହରି ଆସିଥିଲେ ଇଏ କହୁଛି ରେଭେନ୍ସାରେ ପଢ଼ୁଥିଲା ମୁଁ ସେଥିପାଇଁ ମୁଁ ଚିନ୍ତା କରୁ ସେଥିପାଇଁ ना रे भी ସେଦିନ ସେମିତି କହିଲେ କହିଲେ ବା ପ୍ରିୟମ ବୋଉ ଆମ ସାଙ୍ଗର ବିବାହିତ ଲୋକ ଆସିଥିଲେ ମୁଁ ଜାଣିଲି କାଲି ପୁପୁନ ଭିତରେ उनको एमती ही कल पकड़ ବିବାହିତ ଲୋକ କିଏ କରୁ ଭାଇ ତାଙ୍କୁ ପଚାରି सिनेमैटिक्स अगला ୱେଡିଂ ସେରିମନି କରିବ ଯଦି କର ଏଇ ଅନା ଅନା ଟିକେ ଚାଲ ସିଆଡ଼େ ଯିବା ମତେ କହୁଛି ଆଖି ବନ୍ଦ କର ୱେଡିଂ ସେରିମନି କର ତାପରେ କହୁଛି ହାତ ଏମିତି ବନ୍ଦ କର ତ ଖୋଲିବ ସିଆଡ଼େ ଯିବା आओ ଆ
ସାଙ୍ଗମାନେ ଚାହା ପିଇ ମଜାମସ୍ତି କରିସାରିଲା ପରେ ଆମେ ଏବେ ଚାଲିଲୁ ନରାଜରେ ଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଡ଼କୁ। ସିଏ କଣ କରିବ ନା ଆଜି କରିଦଉନ ହେଲା କାଲି ମରିଯିବ ନାଇଁ କହି ହଉନି ନା ଆଗି ଯିବା ବୁଢୀଟାକୁ ମାରିଦବ। ନାଇଁ ଜୀବନ ପଳେଇଲେ ପଳଉ ସେ ବହୁତ କଷ୍ଟ ପାଇଲା। ମୁଁ ତାକୁ କହିଲି ସେ କଥା ହାଲକା ତକିଆଟାରେ ଚିପି ଦେ। ହଁ ତୋ ବୋଉ ହେଇଥିଲେ ତକିଆ ପକେଇ ଚିପି ଦେଇଥାନ୍ତୁ। ଆରେ ମୁଁ କହିଲି ନା ଆଉ କଣ ସେ ସତରେ ଚିପି ଦବ। ଯଦି ତା ମୁଣ୍ଡ କାମ କରିବନି ତୋ କଥା ଶୁଣି ଚିପି ଦବ କଣ? ନା ଇଏ ନୁହଁ ସେନ୍ତେରା ଚିପି ଦବ ତକିଆରେ। ଇଏ ଚିପିବନି। ଭଲ ସିଏ ଆଶ୍ଚର୍ଯ୍ୟ ହେଇଗଲେ ଏମିତିଆ ପୁଅ ଯଦି ମା ମାନଙ୍କର ଗୋଟେ ଗୋଟେ ଥବ ସେ ମା ଧନ୍ୟ ହେଇଯିବ ବୁଝିଲ। ତକିଆ ପକେଇ ଚିପି ତମେ ତ ବୋଉ ବୁଢୀ ହେଇଗଲେ ଧର କୌଣସି ଇଏ ରୋଗ ସଜା ବେଳେ ତକିଆ ପକେଇ ଚିପି ଦବୁ ତାହେଲେ। ଏଇ ଭିଡିଓଟା କର ପ୍ରମାଣ ରହିଲା ତା ବୋଉକୁ ଦେଖେଇବା। ତା ପୂର୍ବରୁ ତା ବୋଉ ସବୁ ସମ୍ପତ୍ତି ମୋ ନାଁରେ କରିଦଉ। ତା ମୁଣ୍ଡ ଆଜି କାମ କଲା ଆଜି ଦାଣ୍ଡ କଳ ପାଣି ଯାଉଛି କଣ ଦାଣ୍ଡ କଳ ମ୍ୟୁନିସିପାଲିଟି ପାଣି ନଉଛନ୍ତି ଭିତରେ ଆଜି ଆସୁନ ଜଣେ ତଳକୁ ଯିବା ବଢିଆ। ଯେତେ ହଗିଥିଲୁ ଯୋଉ ସମ୍ବଲପୁରରେ ଏମିତି ଗୋଟେ ଗଡାଣିଆ ଜାଗାରେ ମୁଁ ହଗୁଛି। ଏମିତି ଗୋଟେ ଗଡାଣିଆ ଜାଗାରେ ହେଲା ଲିପୁନୁ ଏମିତି ବଇଛି ମୁଁ ଏମିତି ବଇଛି ଆଜ୍ଞା କୁହ ହଗିକି ଯାଉଛି ଏମିତି ବାସି। ଏରେ ପଚୁଆଡା ତ ଅଛି ଲିପୁନୁ ନୁହଁ ହେଲା ଏମିତି ଝାଡା ବଇଛି। ସାପ ହବ ତମେ ସିଆଡେ ଯାଆନି। ମୋର ବାହାରି ଗଲା ନନା କହିଲା ଏମିତି ପଇତା ପିନି ନନା କହିଲା ମୋର ଆଉ କିଛି କହନା। ଏ ରୁହ ଏଇଆଡେ ସାପ ହବ ତମେ ସିଆଡେ ଯାଆନି। ଆମେ ଜାଣିନୁ ଦିନିକିଆ ଜିନିଷ ସେରା ଯାଉନି ସିଆଡେ। ନା ଆମେ ତ ଜାଣିନୁ ନା ଏରା ଜାଗା ଛୁଆ ଦେଖିକି ଗୋଟେ ଖାଲ ଜାଗା ହେଲା ହେଲା ପୁରା ଏମିତି ଖାଲ ଜାଗାଟା ଝାଡା ହେଲାଣି ସେଠି ମାନେ ସେ ଯୋଉ ପରିସ୍ଥିତି ଦେଖିକି ହେଲାଣି। ତମେ ରାତିରେ ସେଠିକି ଗଲ ଯୋଉ ସମ୍ବଲପୁର ଗୋଟେ ଖାଲୁଆ ଜାଗାରେ ଏମିତି ବସିଗଲି ଗଡାଣିଆ ଗଡି ଚାଲିଗଲା ଗିରିଗଲା। ଏ କାଚ ଗୁରା ଅଛି ରେ ଗୋଡ ବଡ କହୁଛି ପ୍ରେମ କହୁଛି ଭଣ ଯାଇକି ଗୋଟେ ବଢିଆ ଗାଡ ଅଛି ସେଇ ଗାଡରେ ହଗିକି ବାଲି ପକେଇଦି। ସେ ବିଲେଇ ଛୁଆ ନା କୁକୁର ଛୁଆ ବିଲେଇ ମାନେ ହଗିକି ପୋତି ପକାନ୍ତି। ଗୋଡ ଖସି ଯିବା ତା ମାଇଁ ଡାକୁଛି ବା ମାଇଁ ଡାକୁଛି। କୋଉଠି ମାଇଁ ଫୋନ କରିଦେଲେ ଆଇଡୁ ଯିବା ମାଇଁ ଫୋନ କରିଦେଲେ ମାଉ କରିଛି ତ ମେସା ଖାଇବ। ଆମେ ମାଉ କରିଛୁ ତା ମାଇଁ ଏ ଗୋଡରେ କାଚ ବସିବ ଏଇ ଛୁଆ ଦେଖିକି ଆଉ ଦେଖିକି ତୁ ସେଠି ଓହ୍ଲେଇବୁ କାଳେ ଗୋଡ ତା ମାଇଁଟା ହଉଛି ନିକୁଛିଆଟା। କାଇଁ ଯାଉଛୁ ସୋଲାର ଇନଷ୍ଟଲେସନ କରିବୁ ଆସିକି ଏଇଠି। ଜଳ ନା ଲୋକ ମୁତୁଛନ୍ତି ସେଠି ଖାଲରେ ପାଣି ପୁରେଇ ଯାଉଛନ୍ତି ତମେ ସେଇଠିକି ଯାଉଛି ଏଡେ ପୋଚଳା ଛୁଆ ତମେ। ଏଇ ସେ ନିମ ଗଛ ଅଛି ଇଆଡକୁ ସେଠି ମୁତୁଛୁ କଣ? ନିମ ଗଛ ଠାକୁର ଗଛ ଏଭରେଷ୍ଟ ଶୃଙ୍ଗ ଚଢୁଛି ଭିଡିଓଟା କରୁନୁ ଏଭରେଷ୍ଟ ଶୃଙ୍ଗ। ମତେ ଶୁଭୁଛି ଛାତି ତୁ କହୁଛୁ ଗୋଟେ ଏଠି ପାଖକୁ ଶୁଭୁଛି ଛାତି ପେଟ ତୁ କହିଲୁ ଛାତି ପେଟ ଆଉ ଥରେ ଏଇଠି ଆଉ ଗୋଟେ ଉପରକୁ ରିଟେକ୍ ଯିବା ପାହାଡ ଚଢି କୁହ ପାହାଡ ଚଢି। ହାତୀ ବାହାରିଲା ଜଙ୍ଗଲରୁ ହାତୀ ଛୁଆ ଧଳା ହାତୀ ନରୱେ ଗଲା ସେ ଏମିତି ଅନେଇଲା ଆକୁ ନାଇଡୁକୁ ଯେ କିଏ ତାର 570 ଟଙ୍କା ଖାଇ ଦେଇଛି।
ସାଙ୍ଗମାନେ ଚାହା ପିଇ ବୁଲାବୁଲି କରି ମଜାମସ୍ତି କରି ଏବେ ବାହାରିଲୁ ଆମେ ଘର ଅଭିମୁଖେ। ରହୁଛି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।